ପରିବାର ବହୁତ ହି ସୁନ୍ଦର ଶବ୍ଦଟିଏ। ପରିବାର କହିଲେ ବାପା, ମା, ଜେଜେବାପା, ଜେଜେମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ଏ ସମସ୍ତଙ୍କୁ ପରିବାର ବୁଝାଏ। ବାପାଙ୍କର ତାଗିଦ, ମାଆର ଗାଳି ମାଡ଼, ଦାଦା ଖୁଡ଼ିଙ୍କର ଆକଟ ଆଉ ଭାଇ ଭଉଣୀମାନଙ୍କ ଅଳି ଅଝଟ। ତା ସହିତ ସବୁଠୁ ସୁନ୍ଦର କଥାଟି ହେଲା, ସନ୍ଧ୍ୟା ହେଲେ ଘର ଅଗଣାରେ ବସି ଜେଜେମାଙ୍କ ଠାରୁ ଗପ ଏବଂ ଜେଜେବାପା କେଉଁଆଡ଼େ ବୁଲିବାକୁ ଯଦି ଯାଇଛନ୍ତି, ଫେରିଲା ପରେ ହାତରେ ରାଗଚଣା ଆଉ ପକୁଡ଼ିର ପୁଡ଼ା। କେତେ ହସ ଖୁସିର ଦିନ ଥିଲା ନା? ଆଜି ଆମମାନଙ୍କ ପାଖରେ ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ, ଗାଡ଼ି ମଟର ସବୁ କିଛି ଅଛି, କିନ୍ତୁ ପରିବାରଟିଏ ନାହିଁ। ଗୋଟିଏ ଘରେ ରହୁଛନ୍ତି 10 ପ୍ରାଣୀ ସତ, କିନ୍ତୁ ଏମିତି ଲାଗେ ଯେମିତିକି କେହି ବି ନାହାନ୍ତି। ସମସ୍ତଙ୍କ ହାତରେ ଗୋଟାଏ ଗୋଟାଏ ଆଣ୍ଡ୍ରଏଡ଼୍ ସେଟ୍। କିଏ ଚାଟିଂ କରିବାରେ ବ୍ୟସ୍ତ ତ କିଏ ୟୁଟ୍ୟୁବ୍ ଭିଡ଼ିଓ ଦେଖିବାରେ ବ୍ୟସ୍ତ, କିଏ ପୁଣି ଗେମ୍ ଖେଳିବାରେ ବ୍ୟସ୍ତ ତ କିଏ ପୁଣି ଫେସବୁକ୍ ଘାଣ୍ଟିବାରେ ବ୍ୟସ୍ତ। ଦୁନିଆ ବଦଳିଛି ତ ସତ, କିନ୍ତୁ ତା ସହ ସମ୍ପର୍କୀୟମାନଙ୍କୁ ମଧ୍ୟ ବଦଳେଇ ଦେଇଛି। କାହାରି ପାଖରେ ସମୟ ନାହିଁ। ଆଜିକା ଜମାନାରେ ଜେଜେମାଟି ଅକେଲା ହେଇଯାଇଛି। ଜେଜେବାପା ମଧ୍ୟ କୁନା ମୁନା ବୋଲି ରଡ଼ି ପକାଉନାହାନ୍ତି। ବାପାଙ୍କ ପାଖରେ ସମୟ ନାହିଁ ତାଗିଦ କରିବାକୁ, ଆଉ ମା କେବେ କେବେ ରାଗିଲେ ଚାପୁଡ଼ାଟି ବାଡ଼େଇ ଦିଅନ୍ତି। ପରିବାରର ସବୁ ସଦସ୍ୟ ତ ଅଛନ୍ତି, କିନ୍ତୁ ସଦସ୍ୟମାନଙ୍କ ଭିତରେ ଭଲ ପାଇବା ଆଉ ନାହିଁ। ସମୟର ହିସାବରେ ସମ୍ପର୍କର ମୂଲ୍ୟ ମଧ୍ୟ ବଦଳି ଯାଇଛି। କିଛି ବର୍ଷ ତଳେ ଘରେ ଯଦି କିଛି ପର୍ବପର୍ବାଣୀ ହୁଏ, ତାହେଲେ ବାପା ସମସ୍ତଙ୍କ ପାଇଁ ନୂଆ କପଡ଼ା ନେଇକି ଆସନ୍ତି। ଘରେ ପିଠା ପଣା, କ୍ଷୀରି, ଖେଚୁଡ଼ି ସବୁ ତିଆରି ହୁଏ। ଲାଗୁଥିଲା ସ୍ୱର୍ଗର ଖାଦ୍ୟ ମୂର୍ତ୍ତିରେ ଆସି ପହଞ୍ଚିଛି। କିନ୍ତୁ ଆଜି ଯଦି ଘରେ କିଛି ପର୍ବପର୍ବାଣୀ ହୁଏ, ନୂଆ କପଡ଼ା ତ ନିଶ୍ଚୟ ଆସେ, କିନ୍ତୁ ଘରେ ଆଉ ପିଠାପଣା ହୁଏନି। ଅର୍ଡ଼ର ହୋଇଯାଏ ପିଜା, ବର୍ଗର, ୱେଷ୍ଟର୍ଣ୍ଣ ଫୁଡ଼୍। ବାରେ ଦୁନିଆ, ତୁ ତ ଅଗ୍ରଗତି କଲୁ ନିଶ୍ଚୟ, କିନ୍ତୁ ସମ୍ପର୍କ ବୋଲି ଯେଉଁ ଶବ୍ଦଟି ବହୁତ ପଛକୁ ଠେଲିଦେଲୁ।